ତମେ ଘର କେମିତି ବୁଝିପାରୁଛ ନା, ତମେ ଯଦି ତମେ ଯଦି କହୁଛ ତମ ଜାଗା, ତମ ଜାଗା ଉପରେ କେମିତି ହେଇଯାଇଛି ଘର? ଥିଙ୍ଗ ଇଜ ଆମର ତାଙ୍କର କେସ୍ ଡିସ୍ପୋଜ୍ ହେଇଯାଇଥିଲା, ତାଙ୍କ ଫେଭରରେ ହାଇକୋର୍ଟର ଅର୍ଡର ଆସିନି, ତ ସେ କଣ କଲେ ଆଉ ଥରେ ଆଡମିସନ କରିଛନ୍ତି 2017 କରିଛନ୍ତି, ଦେର ଇଜ ନୋ ଫର୍ଦର ଜଜମେଣ୍ଟ ଅନୁଷ୍ଠାନ ପାଇଁ ଦେଖେଇଲେ ପରା ପଠେଇଲା।